କିନ୍ତୁ ତଦନ୍ତ ପ୍ରକ୍ରିୟା ଯାହା ଜଣାପଡୁଛି କେବଳ ଖାଲି ଜଣେ ଅପରାଧୀ ଅଛି, ଅନ୍ୟମାନେ କେହି ନାହାନ୍ତି। ଏଇ କଥା ଯଦି ସତ ହେଇଥାଏ ତାହେଲେ ଏତେ ଦିନ ଏତେ ସମୟ ଧରିକିରି ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିଲା, ତାଙ୍କର ଅଫିସର ମାନେ କାହିଁକି ଏତେ ସମୟ ନଉଥିଲେ ମୁଁ ବି ବୁଝିପାରୁନି। ଏଇ ଘଟଣା ତ ସମସ୍ତେ ଦେଖିଛନ୍ତି, ସବୁଥିରେ ମିଡିଆରେ ପ୍ରକାଶିତ ହେଇଥିଲା, ସେଠି ଫଟୋ ଭାଇରାଲ ହେଇଥିଲା। ଏ କଥାକୁ ଘୋଡ଼େଇବା ପାଇଁ ପ୍ରୟାସ କରାଯାଇଛି ବୋଲି ନିଶ୍ଚୟ ସନ୍ଦେହ ଭିତରେ ଆସିବ, କିନ୍ତୁ ଯେହେତୁ ଚାର୍ଜସିଟ୍ ନଦେଖିଲେ ତାପରେ କୌଣସି ମତବାଦ ଦବାର ଠିକ ହବ ନାହିଁ ବୋଲି ମୁଁ ଅନୁଭବ କରୁଛି। କିନ୍ତୁ କୋଉଠି ନା କୋଉଠି ଯେ ତଦନ୍ତ ପ୍ରକ୍ରିୟାରେ ସନ୍ଦେହର ପ୍ରଶ୍ନବାଚୀ ଆସୁଛି, ଏ କଥା ସତ୍ୟ। ଆଜ୍ଞା, କିନ୍ତୁ ଆମେ ଦେଖିଛୁ କ୍ରାଇମବ୍ରାଞ୍ଚର ତଦନ୍ତ ପୂର୍ବରୁ ଅନେକ ଘଟଣାରେ ଦେଖିଛୁ କେମିତି ତଦନ୍ତ କରାଯାଇଛି, ଆଉ କ୍ରାଇମବ୍ରାଞ୍ଚ କେତେ ଗପ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇଛି, ଆଉ ଏ କଥାରେ ପରଦା ହଟିବ ତ? ଆଜ୍ଞା, ସବୁବେଳେ ମୁଁ କହି ରଖୁଛି ଯେ ନିରପେକ୍ଷ ତଦନ୍ତ ହବା ଦରକାର ଏବଂ ଦକ୍ଷ ଅଫିସର ମାନଙ୍କ ଦ୍ୱାରା ତଦନ୍ତ ହବା ଦରକାର। ସେ କେତେ ଦୂର ନିରପେକ୍ଷ ହେଇଛି ଏବଂ କେତେ ଦୂର ଦକ୍ଷ ଅଫିସର କୋଉ କୋଉ କାମ କରିଛନ୍ତି ସେ ଚାର୍ଜସିଟ୍ ଦେଖିଲେ ହିଁ ଭାବେ ମୁଁ ମତ ଦେଇପାରିବି, କିନ୍ତୁ ଆଧିରୁ ଜଣାପଡୁଛି ନା କୋଉଠି ନା କୋଉଠି ଇଏ ତଦନ୍ତ ପ୍ରକ୍ରିୟା କି ସନ୍ଦେହ ଘର ଭିତରକୁ ଆସୁଛି ଯେ ଜାଣି ଶୁଣିକିରି ସେ ବ୍ୟକ୍ତି ବିଶେଷ ବିଷୟରେ ତା ମାଆରେ ଏକୁଟିଆ ତାକୁ ଚାର୍ଜସିଟ୍ ଦବା ଏବଂ ପୂର୍ବବର୍ତ୍ତୀ କାଳରେ ତାକୁ ପାଗଳ ରଖେଇକି ତାକୁ ଖସେଇ ଦେବାର ଯୋଉ ଉଦ୍ୟମ, ଏ ସବୁ ଗୁଡାକ ଜଳଜଳ ଦେଖାହଉଛି ଯେ ତଦନ୍ତ ପ୍ରକ୍ରିୟାରେ କୋଉଠି ନା କୋଉଠି କିଛି ଶୀଘ୍ର ରହିଯାଇଛି ବା ସତ୍ୟତାକୁ ଘୋଡ଼େଇବା ପାଇଁ ପ୍ରୟାସ କରାଯାଉଛି ବୋଲି ଅନୁମାନ କରାଯାଉଛି।